ବର୍ତ୍ତମାନ ଆରମ୍ଭ କରିବା ଶ୍ରୀମଦ୍ ଭଗବଦ୍ ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗର ଅଧା ରହିଯାଇଥିବା ଶ୍ଲୋକ ଗୁଡ଼ିକ। ଭଗବାନ ବୁଝାଉଛନ୍ତି, ସବୁ ଦିଗରୁ ପରିପୂର୍ଣ୍ଣ ଜଳାଶୟଟିଏ ପାଇଗଲେ ଛୋଟ ଜଳାଶୟରେ ମନୁଷ୍ୟର ଯେତିକି ପ୍ରୟୋଜନ ରହେ, ବ୍ରହ୍ମଜ୍ଞାନ ଲାଭ କରିଥିବା ବ୍ରାହ୍ମଣଙ୍କର ସମସ୍ତ ବେଦରେ ସେତିକି ପ୍ରୟୋଜନ ରହିଯାଏ। ଅର୍ଥାତ୍ ଯେମିତି ଛୋଟ ଛୋଟ ଜଳାଶୟ, କେଉଁ ଜଳାଶୟରେ ବାସନ ମଜାଯାଏ, କେଉଁଥିରେ ଲୁଗା ଧୁଆ ହୁଏ ଏବଂ ଅନ୍ୟ କେଉଁଥିରେ ରୋଷେଇ ପାଇଁ ପାଣି ବ୍ୟବହାର କରାଯାଏ। ଛୋଟ ଛୋଟ ଜଳାଶୟ ଥିଲେ ଏମିତି ବ୍ୟବହାର ହୋଇଥାଏ। କିନ୍ତୁ ଯଦି ଗୋଟେ ବଡ଼ ନଦୀ ଥାଏ ତାହେଲେ ସମସ୍ତ କାର୍ଯ୍ୟ ସେଇଠି ହୁଏ। ସେହିଭଳି ଭଗବାନ କହୁଛନ୍ତି, ଯେଉଁ ବ୍ରାହ୍ମଣ ବ୍ରହ୍ମଜ୍ଞାନ ଲାଭ କରିଛନ୍ତି ତାଙ୍କୁ ଆଉ ବେଦରେ କୌଣସି ପ୍ରୟୋଜନ ନାହିଁ। ପୁଣି ସେ କହୁଛନ୍ତି, କର୍ମ କରିବାରେ ହିଁ ତୁମର ଅଧିକାର ରହିଛି, କର୍ମର ଫଳ ଉପରେ ତୁମର କଦାପି ଅଧିକାର ନାହିଁ। ତେଣୁ ତୁମେ କର୍ମଫଳର କାରଣ ହୁଅ ନାହିଁ ତଥା ତୁମର କର୍ମ ନ କରିବାରେ ବି ଆସକ୍ତି ନ ହେଉ। ଅର୍ଥାତ୍ କେବଳ କର୍ମ ଉପରେ ତୁମେ ଦୃଷ୍ଟି ନିକ୍ଷେପ କର। ଅର୍ଥାତ୍ କର୍ମର ଫଳ ଉପରେ ଆଦୌ ବ୍ୟସ୍ତ ହୁଅ ନାହିଁ, କାରଣ କର୍ମଫଳର କାରଣ ତୁମେ ନୁହେଁ। କେବଳ କର୍ମ କରିବାରେ ହିଁ ତୁମର ଅଧିକାର ରହିଛି। ଆଉ ଏକଥା ମଧ୍ୟ ଭାବ ନାହିଁ ଯେ କର୍ମ ଫଳ ଉପରେ ଯଦି ମୋର ଅଧିକାର ନାହିଁ ତାହେଲେ ମୁଁ କର୍ମ କରିବି କାହିଁକି। ପୁଣି ଭଗବାନ କହୁଛନ୍ତି, ହେ ଧନଞ୍ଜୟ, ତୁମେ ଆସକ୍ତି ତ୍ୟାଗ କରି ତଥା ସିଦ୍ଧି ଓ ଅସିଦ୍ଧିରେ ସମବୁଦ୍ଧି ରଖି ଯୋଗସ୍ଥ ହୋଇ କର୍ତ୍ତବ୍ୟ କର୍ମ କର। ସମତ୍ୱକୁ ହିଁ ଯୋଗ କୁହାଯାଏ। ସେ ବୁଝାଉଛନ୍ତି, ସୁଖ ହେଉ ବା ଦୁଃଖ ହେଉ, ସବୁଥିରେ ସମାନ ମନୋଭାବ ରଖ, କାରଣ ଏହି ସମତ୍ୱକୁ ହିଁ ଯୋଗ କୁହାଯାଏ। ତୁମେ ବୁଝିଯାଅ ଯେ ସୁଖ ଯେମିତି ଗୁରୁତ୍ୱପୂର୍ଣ୍ଣ, ଦୁଃଖ ମଧ୍ୟ ସେମିତି ଗୁରୁତ୍ୱପୂର୍ଣ୍ଣ, କାରଣ ଦୁଃଖ ଆମକୁ କିଛି ଶିଖାଇବା ପାଇଁ ଆସିଥାଏ। ପୁଣି ଭଗବାନ କହୁଛନ୍ତି, ସମବୁଦ୍ଧିଯୁକ୍ତ ପୁରୁଷ ପୁଣ୍ୟ ଓ ପାପ ଉଭୟକୁ ଇହଲୋକରେ ତ୍ୟାଗ କରିଦିଅନ୍ତି, ଅର୍ଥାତ୍ ସେଥିରୁ ମୁକ୍ତ ହୋଇଯାଆନ୍ତି। ତେଣୁ ତୁମେ ସମତ୍ୱ ରୂପକ ଯୋଗରେ ଲାଗିଯାଅ। ଏହି ସମତ୍ୱ ରୂପକ ଯୋଗ ହିଁ କର୍ମରେ କୁଶଳତା ଅର୍ଥାତ୍ କର୍ମବନ୍ଧନରୁ ମୁକ୍ତି ପାଇବାର ଉପାୟ। କାରଣ ସମବୁଦ୍ଧିରେ ଯୁକ୍ତ ଜ୍ଞାନୀଜନମାନେ କର୍ମ ଦ୍ୱାରା ଉତ୍ପନ୍ନ ହେଉଥିବା ଫଳ ତ୍ୟାଗ କରି ଜନ୍ମରୂପକ ବନ୍ଧନରୁ ମୁକ୍ତ ହୋଇ ନିର୍ବିକାର ପରମପଦ ପ୍ରାପ୍ତ ହୋଇଯାଆନ୍ତି। ଯେତେବେଳେ ତୁମର ବୁଦ୍ଧି ମୋହରୂପକ ପଙ୍କକୁ ସମ୍ପୂର୍ଣ୍ଣ ରୂପେ ଅତିକ୍ରମ କରିଯିବ, ସେତେବେଳେ ତୁମର ଶୁଣିଥିବା ଏବଂ ଶୁଣିବାକୁ ଥିବା ଇହଲୋକ ଏବଂ ପରଲୋକ ସମ୍ବନ୍ଧୀୟ ସମସ୍ତ ପ୍ରକାର ଭୋଗ ପ୍ରତି ବୈରାଗ୍ୟ ଆସିଯିବ। ବିଭିନ୍ନ ପ୍ରକାର କଥା ଶୁଣି ଶୁଣି ବିଚଳିତ ହୋଇଯାଇଥିବା ତୁମର ବୁଦ୍ଧି ଯେତେବେଳେ ପରମାତ୍ମାଙ୍କଠାରେ ଅଚଳ ଓ ସ୍ଥିର ହୋଇଯିବ, ସେତେବେଳେ ତୁମେ ଯୋଗପ୍ରାପ୍ତ ହୋଇଯିବ, ଅର୍ଥାତ୍ ପରମାତ୍ମାଙ୍କ ସହିତ ତୁମର ନିତ୍ୟ ସଂଯୋଗ ହୋଇଯିବ। ପୁଣି ଅର୍ଜୁନ ଭଗବାନଙ୍କୁ ପଚାରୁଛନ୍ତି, ହେ କେଶବ, ସମାଧିରେ ପରମାତ୍ମା ପ୍ରାପ୍ତ ସ୍ଥିରବୁଦ୍ଧି ପୁରୁଷଙ୍କ ଲକ୍ଷଣ କ'ଣ? ସେହି ସ୍ଥିରବୁଦ୍ଧି ପୁରୁଷ କିପରି କହନ୍ତି, କିପରି ବସନ୍ତି ଏବଂ କିପରି ଚଳନ୍ତି? ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେତେବେଳେ ଏହି ପୁରୁଷ ମନ ମଧ୍ୟରେ ଥିବା ସମସ୍ତ କାମନା ପୂର୍ଣ୍ଣ ରୂପେ ତ୍ୟାଗ କରିଦିଅନ୍ତି ଏବଂ ଆତ୍ମା ଦ୍ୱାରା ଆତ୍ମାରେ ହିଁ ସନ୍ତୁଷ୍ଟ ହୋଇ ରହନ୍ତି, ସେତେବେଳେ ତାଙ୍କୁ ସ୍ଥିତପ୍ରଜ୍ଞ କୁହାଯାଏ। ଦୁଃଖ ଆସିଗଲେ ବି ଯାହାଙ୍କ ମନରେ ଉଦ୍ବେଗ ଜାତ ହୁଏ ନାହିଁ, ସୁଖ ମିଳିଗଲେ ବି ଯେ ସର୍ବଦା ନିସ୍ପୃହ ରହନ୍ତି, ଯାହାଙ୍କର ରାଗ, ଭୟ ଓ କ୍ରୋଧ ନଷ୍ଟ ହୋଇଯାଇଛି, ସେହିପରି ମୁନିଙ୍କୁ ସ୍ଥିରପ୍ରଜ୍ଞ ବା ସ୍ଥିରବୁଦ୍ଧି କୁହାଯାଏ। ଯେଉଁ ପୁରୁଷ ସର୍ବତ୍ର ସ୍ନେହ ରହିତ ହୋଇ ଶୁଭ ବସ୍ତୁ ପାଇଲେ ପ୍ରସନ୍ନ ହୁଅନ୍ତି ନାହିଁ କି ଅଶୁଭ ବସ୍ତୁ ପାଇଲେ ଦ୍ୱେଷ କରନ୍ତି ନାହିଁ, ତାଙ୍କର ବୁଦ୍ଧି ସ୍ଥିର ଅଟେ। କଇଁଛ ଯେପରି ନିଜର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ସବୁ ଦିଗରୁ ସଙ୍କୁଚିତ କରି ଆଣେ, ଏହି ପୁରୁଷ ଯେତେବେଳେ ଠିକ୍ ସେହିପରି ନିଜର ଇନ୍ଦ୍ରିୟମାନଙ୍କୁ ବିଷୟମାନଙ୍କରୁ ସକଳ ପ୍ରକାରେ ହଟାଇ ଆଣନ୍ତି, ସେତେବେଳେ ତାଙ୍କର ବୁଦ୍ଧି ସ୍ଥିର ଅଟେ ବୋଲି ଜାଣିବା। ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟମାନଙ୍କୁ ଗ୍ରହଣ କରୁନଥିବା ପୁରୁଷର କେବଳ ବିଷୟମାନେ ନିବୃତ୍ତ ହୋଇଯାଆନ୍ତି। ବିଷୟ ଭୋଗ ପ୍ରତି ରହିଥିବା ଆସକ୍ତି ନିବୃତ୍ତ ହୁଏ ନାହିଁ, କିନ୍ତୁ ପରମାତ୍ମାଙ୍କୁ ସାକ୍ଷାତକାର କରିଥିବାରୁ ଏହି ସ୍ଥିତପ୍ରଜ୍ଞ ପୁରୁଷଙ୍କର ଆସକ୍ତି ବି ନିବୃତ୍ତ ହୋଇଯାଇଥାଏ।
ଅର୍ଥାତ୍ ଜଣେ ଉପବାସ କରିଛି ଏବଂ ସେ ମନେ ପକାଉଛି କେତେବେଳେ ତା'ର ଉପବାସ ସରିବ ଓ ସେ ଅନ୍ନ ଗ୍ରହଣ କରିବ। ଅର୍ଥାତ୍ ସେ ଉପବାସ ତ କରିଛି, ଖାଦ୍ୟ ତ ଗ୍ରହଣ କରୁନାହିଁ, କିନ୍ତୁ ତା'ର ଆସକ୍ତି ନିବୃତ୍ତ ହୋଇନାହିଁ। ତେଣୁ ଯେଉଁମାନେ ସ୍ଥିତପ୍ରଜ୍ଞ ପୁରୁଷ, ଯେଉଁମାନେ ପରମାତ୍ମାକୁ ସାକ୍ଷାତକାର କରିଛନ୍ତି, ସେମାନେ ଆସକ୍ତିରୁ ବି ନିବୃତ୍ତ ହୋଇଯାଇଥାନ୍ତି। ତେଣୁ ଭଗବାନ କହୁଛନ୍ତି ଯେଉଁମାନେ ଆସକ୍ତିରୁ ନିବୃତ୍ତ ହୁଅନ୍ତି ନାହିଁ, ସେମାନେ ଯେତେ ବୁଦ୍ଧିମାନ ପୁରୁଷ ହେଲେ ମଧ୍ୟ ଏହି ଇନ୍ଦ୍ରିୟ ତାଙ୍କର ମନକୁ ବଳପୂର୍ବକ ହରଣ କରିନିଏ। ଏହାର ଅବଶିଷ୍ଟାଂଶ ଶୁଣିବା ପରବର୍ତ୍ତୀ ଭିଡ଼ିଓରେ।